नमस्कार, आज समीक्षा को स्वागत करछूं प्रदीप्त। आज समीक्षा रे विषय वस्तु रही वरिष्ठ को 500 काहीकि निहाती भाव में आपण मैंने कौतूहल रोथे जे 500 कौन एवं वरिष्ठ को क्यों 500 मिलूँ बा 500 देवार प्रश्न आम कहीं उठाऊ। आम बार्धक्य भत्ता कथा उठाऊ जहाँकि वयस्क मानकर जितेबले जड़े मनीष वृद्धावस्था को जाए तार शेष अवस्था जो अर्थ जो टंका ताकु बचापाई किछि सहारा दे था बचापाई किछि साहाज्य दे था। आम से बार्धक्य भत्ता कथा कहूँ जहाँकि आम राज्य उभय केन्द्र सरकार एवं राज्य सरकार दुईटी योजना लागू होती दुईटी योजनार अर्थ आसूँ केन्द्र सरकार जहाँ योजना रही से विषय कहना चाहिए। इंदिरा गांधी जातीय बार्धक्य भत्ता से योजना रही 60 वर्ष रु 79 वर्ष बयस वयस्क पर्यंत किसी अर्थराशि मिलूँ ता सहित 80 वर्ष रु ऊर्ध वयस्कों पर किसी अर्थराशि मिलूँ। सेमती मधुबाबू पेंशन योजना रही राज्य सरकार योजना जो थे कि 60 रु 79 वर्ष वयस्क पर्यंत 500 टंका एवं 80 रु ऊर्ध वयस्क व्यक्ति 700 टंका बार्धक्य भत्ता मिलूँ। किंतु ये आपण को गोटे कथा कहना चाहिबू जे ये कथा आम कहीं उठेलु। आम जदि तुलना करिबा ओडिशा सहित अन्य राज्य गुड़ी को तबे निश्चित भावे आपण माने आश्चर्य हबे एवं आश्चर्य विस्मय आपण को मनरे भी उठिबो जे ओडिशा तुलना रे अन्य राज्य रे एते अधिक बार्धक्य भत्ता केमिति मिलुछ से माने केमिति दे पारचंती ओडिशा सरकार काहेकि दे पारु नाहती। मु सम्यक सूचना आपण को दुई तीन टे राज्य रे देबा पई चाहिबी। आम जदि नजर पकाइबा तेलंगाना राज्य रे बार्धक्य भत्ता मासकु 2000 टंका मिलुछ सेठी आम राज्य को तुलना करवा जदि मात्र 500 टंका अर्थात 1500 टंका अधिक तेलंगाना राज्य वयोज्येष्ठ मानकु दे पारुची भत्ता हिसाब रे तांकु तांकर शेष समय रे किछि सहाय्य जेमति हबो से चली पारिबे जेमति सेमति आमे जदि नजर पकाइबा आंध्रप्रदेश आम पड़ोसी राज्य आंध्रप्रदेश दौची 2250 टंका मासकु बार्धक्य भत्ता। सेपटे आमे जदि देखिबा पंजाब एवं कर्णाटक से हजार टंका एमती यथाक्रमे 1500 टंका बार्धक्य भत्ता दौंती। ए प्रश्न आम आज एथिपाय उठाउछु जे राज्य सरकार सबुबले स्लोगान दे थांती प्रचार कर थांती जे गरीब खटिखिया को पाई चासी मानक पाई सबुबले राज्य सरकार विभिन्न योजना कर थांती जनकल्याणकारी कार्य कर थांती एवं गरीब खटिखिया को रोजगार केमती बढ़िबो सेथिपाई विभिन्न व्यवस्था कर थांती एवं समस्तक पाई 2014 निर्वाचन कथा आमे कहिबा 2019 निर्वाचन कथा कहिबा से समय रे राज्य सरकार घोषणा करथिले जे सामाजिक सुरक्षा अर्थात वृद्ध विधवा एवं जो माने कि भिन्नक्षम बा जो माने दिव्यांग तांको पई भत्ता बा तांको सुरक्षा क्षेत्र रे कोनोसी अवहेला करिवे नाही समानकु सठिक अनुपात रे तांकु आर्थिक सहायता जोगाई देबे समान जेमती समाज रे मुंडटेकी चली पारिबे। तबे आलोचना को आमे आगो को नबा आम सहित अतिथि उपस्थित रहउचंती नरेश नायक उपस्थित रहउचंती झारसुगुडा रु बुद्धिजीवी एवं विदुभूषण महापात्र केन्द्रापड़ बुद्धिजीवी आम सहित उपस्थित रहउचंती एवं आमर विशेष अतिथि उपस्थित रहउचंती स्टूडियो रे मधुस्मिता सामल नवनिर्माण कृषक संगठन रो केन्द्रीय कमिटी सदस्य समस्त को मु स्वागत करिया पई चाहिबी। समीक्षा को प्रथम मु मधुस्मिता मैडम आपण कोठो आरंभ करिया पई चाहिबी जे एई जो फरक को आपण केमिति देखंती एई भेदभाव काहे कि जदि अन्य राज्य रे एते हजार रु ऊर्ध के गोटे गोटे राज्य 2000 रु ऊर्ध बार्धक्य भत्ता दे पारचंती आम राज्य रे हजार भी हजार टंका भी कौन योग्यता ना लोक मानक कारण से ही वृद्ध व्यक्ति मैंने ही टैक्स दे सरकार कि चलने सरकार शेष अवस्था भत्ता दे पार ना सठिक परिमाण एक्जाक्टली जदि आम देखा तोर जो सामाजिक सुरक्षा आपण सोशल सिक्योरिटीज जो मैंने डिजेबल था कि आपंकर जो मैंने डिस्टिट्यूट था जो मैंने जमी आम बार्धक्य जोटा कौन जोटा कि लाइफ बहुत वाइटल पार्ट आउ आजिका दिन में जब आम गोटे पब्लिक ओपिनियन भी नवा मतलब लगे प्रथम आसो जो बार्धक्य भत्ताटा निश्चित भाव में अधिक हवा कथा कहीं जो मैंने आजिका दिन में गवर्नमेंट पेंशन स्कीम बंद हो गला तो जो मैंने सरकार को सेवा दे जो मैंने जीवन काल में गोटे पर पोषित करते अपराह आसूची सी आपणकर बापा हूँ मोर बापा हूँ कि प्रत्येक आम राज्य हो पूरा देश में जो मैंने भी अच्छा तो से समय आम कौन सुरक्षा दौंस बेसिक रिक्वायरमेंट जदि आम देखा बेसिक रिक्वायरमेंट जो पलि आसर खाद्य वस्त्र बासगृह स्वास्थ्य
ସେତିକି କୁ ଯଦି ଦେଖିବା ପ୍ରତ୍ୟେକ ରାଜ୍ୟ ଯେଉଁ ଆମେ କଲେ ବର୍ତ୍ତମାନ ଫାଷ୍ଟ କଲେ କହିବି ଯେ ଆନ୍ଧ୍ରପ୍ରଦେଶ ଯେଉଁଟାକି ସବୁଠାରୁ ହାଇଏଷ୍ଟ ଦେଉଛି 2,250 ରୁପିସ୍ ହାଇଏଷ୍ଟ କହିଲେ ଯଦି ଆମେ ଦେଖିବା ଏବେ ଦରଦାମକୁ ଯଦି ଦେଖିବା ସେଇଟା ମଧ୍ୟ ସଫିସିଏଣ୍ଟ ନୁହଁ ଜଣେ ଖାଇକି ବୃଦ୍ଧକାଳରେ ପ୍ରଥମେ ସ୍ୱାସ୍ଥ୍ୟଗତ ମାନେ ଅବସ୍ଥା ଆମେ ଦେଖିଥାଉ ବହୁତ ଆସେ ଇସ୍ୟୁଜ୍ ଆସେ ତା ଛଡ଼ା ଆପଣଙ୍କର ବେଶୀ ଖାଦ୍ୟ ଜଣେ ଖାଇବ ଗୋଟେ ପିନ୍ଧିବ ପୋଷାକ କିଛି ନହେଲେ ଆପଣଙ୍କର ଆମ ଓଡ଼ିଆ ଘର କଥା ଧରନ୍ତୁ ସେ ଗୋଟେ କସ୍ତା ଶାଢ଼ୀ ହଉ ସେ ମାଆ ଜଣଙ୍କ ପିନ୍ଧିବେ କିମ୍ବା ଆମର ସେ ଯେଉଁ ବୃଦ୍ଧ ଜଣଙ୍କ ସିଏ ତାଙ୍କର ଗୋଟେ ଗାମୁଛାଟା ଆଜ୍ଞା ପିନ୍ଧିବେ ଆମେ ଯଦି ହିସାବ ପକେଇବା 500 ଯେଉଁଥିରେ କି ଜଣେ ପ୍ରକୃତରେ ଖାଦ୍ୟ ମଧ୍ୟ ଗୋଟେ ଖାଇପାରିବନି ଆପଣଙ୍କର ଆଜିକା ଦିନରେ ଚାଟ ହେଉଛି 5 ଟଙ୍କା ଯଦି ଚାଟ ଭିତରେ ଯଦି ଆମେ ରଖିବା ଆମର ଗାଁ ଗହଳିରେ ବୁଢ଼ାବୁଢ଼ି ଆମ ସମସ୍ତଙ୍କର ଅମଳ ଅଛି 2 ଥର ଆମେ ଚା ପିଅନ୍ତି ଯଦି ଆମେ ଦେଖିବା ଯେ ସେଇଥିରେ ହିଁ 250 ଟଙ୍କା ଆପଣଙ୍କର ପଳାଉଛି ଆଉ ଅଲଗା କଥା ତ ଛାଡ଼ନ୍ତୁ ତେଣୁକରି ଆମେ ଯେତେବେଳେ ଭାବୁଛନ୍ତି ଯେ ଏ ସରକାର ଯେକୌଣସି ସରକାର ବି ଆସନ୍ତୁ ଯେ ଆମେ ଗରିବମାନଙ୍କ ପାଇଁ କାରଣ ସମସ୍ତଙ୍କୁ ତ ଯିଏ ଆପଣଙ୍କର ଇକୋନୋମିକାଲି ସୁଦୃଢ଼ ଅଛନ୍ତି ଦେ ଆର୍ ସେମାନଙ୍କ ପାଇଁ ତ ଏଇଟା ନୁହଁ ଯେଉଁମାନେ ଆକ୍ଚୁଆଲି ଆର୍ଥିକ ଅବସ୍ଥା ଦୁର୍ବଳ ଅଛି ସେଇମାନଙ୍କ ପାଇଁ ହିଁ ଦିଆଯାଇଛି ଯେଉଁଟାକି ଟ୍ୟାକ୍ସ ଅନ୍ୟମାନଙ୍କ ଆମ ସାଧାରଣ ଲୋକର ଟ୍ୟାକ୍ସ ପଇସାରେ ହିଁ ସେଇଟା ବେନିଫିଟ୍ ହୁଏ ଯେଉଁ ଆପଣ କହିଲେ ମଧୁବାବୁଙ୍କର ପେନ୍ସନ୍ ସ୍କିମ୍ ସେଥିରେ ଆପଣଙ୍କର 500 ଟଙ୍କା ଅଛି ଆପଣଙ୍କର ଦେଖିବେ ଯେ 60-79 ପର୍ଯ୍ୟନ୍ତ ସେମାନେ ପାଉଛନ୍ତି 500 ଟଙ୍କା ଆଉ ଯେଉଁ 200 ଟଙ୍କା ଏକ୍ସଟ୍ରା ଆଡିସନାଲ ହେଉଛି ସେଇଟା 700 ତ ସେଇଟା ଜମା ଆଦୌ ମାନେ ମୋତେ ଯଦି କହିବେ ଏଇଟା ଜମା ଯୁକ୍ତିଯୁକ୍ତ କଥା ନୁହଁ ନିଶ୍ଚିତ ଭାବରେ ବଢ଼ିବା ଉଚିତ ଯେଉଁ ସରକାର କହୁଛନ୍ତି ଯେ ଇଏ ହେଉଛନ୍ତି ଦରଦୀ ସରକାର ଇଏ ହେଉଛନ୍ତି ଗରିବ ଖଟିଖିଆମାନଙ୍କର ସରକାର ତାହେଲେ ଆମେ ଦେଖିବା ଖାଲି ବାର୍ଦ୍ଧକ୍ୟ ଭତ୍ତା କ'ଣ କହିବା ଆମେ ଦେଖିବା ଚାଷୀ ଏଠି ଶୋଷିତ ଆମେ ଏଠି ଦେଖିବା ମା କଥା ଯଦି ଆମେ ଦେଖିବା ମା ଭଉଣୀମାନଙ୍କର ଆଜିକା ଦିନରେ ଯଦି ଆମେ ଦେଖିବା ଯେ ସେଠି ସୁରକ୍ଷା କଥା ପ୍ରଶ୍ନ ବହୁତ ବଡ଼ ପ୍ରଶ୍ନବାଚୀ ହେଇ ରହୁଛି ଆମେ ଯଦି ଦେଖିବା ଯେ ଚାଷୀର ପେନ୍ସନ୍ କଥା ଦେଖିବା ଯେଉଁଟା ନବନିର୍ମାଣ କୃଷକ ସଂଗଠନ ଦୀର୍ଘ ଦିନ ହେଲା ଲଢ଼େଇ କରି ଆସୁଥିଲା ଯେଉଁଥିପାଇଁ କାଳିଆ ଯୋଜନାର ମାନେ ରାତାରାତି ଆବିର୍ଭାବ ହେଲା ସେଇଟାରେ ବି ପ୍ରକୃତରେ ଚାଷୀ ଆଜି ପର୍ଯ୍ୟନ୍ତ ପାଇନାହିଁ ଆଜିକା ଦିନରେ ଚାଷୀର ମଧ୍ୟ ପ୍ରକୃତ ତାଲିକା ନାହିଁ ଆମେ 5,000 ଆଜ୍ଞା କହୁଥିଲି ଧାନ କ୍ୱିଣ୍ଟାଲ ଯେଉଁଟାକି ଆମେ ସର୍ବ ବୈଠକ ଦରରେ ପାରିଥିଲା ସର୍ବଦଳୀୟ ବୈଠକରେ 2,930 ଟଙ୍କା ଆମେ କହୁଥିଲୁ 3,000 ଟଙ୍କା ଦିଆଯାଉ ଆଜିକା ଦିନରେ ଆମେ ଦେଖୁଛୁ ଯେ ଆପଣଙ୍କର ମିଲ୍କ ପ୍ରଡକ୍ସନ ଫ୍ୟାକ୍ଟ୍ରି ୟୁନିଟ୍ ସବୁ ଏଷ୍ଟାବ୍ଲିଶ୍ ହେଉଛି କିନ୍ତୁ ଆମେ କେବେ ଭାବିନାହାନ୍ତି ଯେଉଁ ଗାଁ ଗହଳିର ମାଆଟେ ଆମର ତାର କ୍ଷୀର ତାର ନିଜ ପିଲା ମୁହଁରୁ ଛିଡ଼େଇ କେମିତି ବଡ଼ ବାବୁମାନେ ଖାଇବେ ତାଙ୍କ ପାଇଁ ଦେଉଛି ସେ ମିଳିଲେ ସେଇ ଯେଉଁ ବେସିକ କ୍ଷୀରଟା ଯେଉଁଟା ଆସୁଛି ପ୍ୟାକେଟିଂ ହେବା ପୂର୍ବରୁ ତାର କେତେ ମୂଲ୍ୟ ସେମାନେ ତାକୁ ଦେଉଛନ୍ତି ଆମେ କହୁଛୁ ତାକୁ ମଧ୍ୟ ଉପଯୁକ୍ତ ମୂଲ୍ୟ ଦେଉ ଯେଉଁଠିକି ପ୍ରକୃତରେ ଆମର ଯେଉଁ କହୁଛନ୍ତି ଅର୍ଥନୀତି ସୁଦୃଢ଼ ହେବ ଯେଉଁ ଚାଷୀର ଆମେ ଖାଉଛନ୍ତି ଆଜିକା ଦିନରେ ସେ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ ସେଇ କଥାକୁ ଯଦି ଦେଖିବା ଆଜି ଯଦି ବାର୍ଦ୍ଧକ୍ୟ ଭତ୍ତା କଥା ପଳେଇ ଆସିବା ସିଏ ହିଁ ଆମର ସେଇ ଚାଷୀ ଯିଏ ସବୁବେଳେ ରାତି 4ଟାରୁ ଉଠି ଆପଣଙ୍କର ଘରକୁ ଫେରୁଛି ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା ଶୀତ କାକରରେ ମଧ୍ୟ ସିଏ ଧାନ କ୍ଷେତକୁ ଷଣ୍ଢକୁ ଜଗୁଛି ଆମକୁ ଆହାର ଦେଉଛି ସିଏ ଯେତେବେଳେ ବାର୍ଦ୍ଧକ୍ୟର କଷାଘାତରେ ଯେତେବେଳେ ପୀଡ଼ିତ ହେଉଛି ଆମେ ସେତେବେଳେ ତାକୁ କେତେ ଦେଉଛନ୍ତି ଆଜ୍ଞା 500 ଟଙ୍କା ସିଏ ବି ଚକର ଲଗେଇ ଲଗେଇ ଗୋଡ଼ ଚପଲ ଘସି ଯାଉଛି କିନ୍ତୁ ସେ ବାପାଟି ସେ ବୁଢ଼ା ବାପା କି ସେ ବୁଢ଼ା ମା ତାର ଯଦି କେଉଁଠି ଏପଟ ସେପଟ ହେଇକି ନା ଉଠିଯାଉଛି ସିଏ ମଧ୍ୟ ସେଇଟା ମିଳୁନାହିଁ ତେଣୁକରି ଏଇଟା ଗୋଟେ ହାଇ ଟାଇମ୍ ହେଇଯାଉଛି ଯେତେବେଳେ ଆମର ପଡ଼ୋଶୀ ରାଜ୍ୟ ସହିତ ଆମେ ଡିସ୍କସନ୍ କରୁଛନ୍ତି ଯେ କର୍ପୋରେଟ୍ ସେକ୍ଟର କେମିତି ଆସିବ ଆମର କେମିତି ଅର୍ଥନୀତି ସୁଦୃଢ଼ ହେବ ଆମର କେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ଗ୍ରୋଥ୍ ହେବ ଆମେ ଯେତେବେଳେ ବେସିକ୍ ଜିନିଷଟାକୁ ନ ଖସିବା ଆଜ୍ଞା ଯେତେ ଆକାଶରେ ଉଡ଼ିବା ଯେତେ ଇଣ୍ଡଷ୍ଟ୍ରି ଦେଖିବା କିନ୍ତୁ ଆମର ଅର୍ଥନୀତି ପ୍ରକୃତ ରୂପରେ ସୁଦୃଢ଼ ହେବନି ମ୍ୟାନ୍ ପାୱାର ରିସର୍ଚ୍ଚ ଯେଉଁଟା ସେଟା କେବେ ଷ୍ଟ୍ରଙ୍ଗ୍ ହେବନି ବର୍ତ୍ତମାନ ଆମେ ଯିବା ଝାରସୁଗୁଡ଼ାରୁ ନରେଶ ନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ବୁଦ୍ଧିଜୀବୀ ଆଜ୍ଞା ଆପଣଙ୍କୁ ପୁଣିଥରେ ସ୍ୱାଗତ କରିବା ପାଇଁ ଚାହିଁବି ଆଜ୍ଞା ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଆମେ ଯଦି ଏଇ ଭତ୍ତା କ୍ଷେତ୍ରରେ ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭାଗକୁ ଦେଖିବା କେନ୍ଦ୍ର ସରକାର 60-79 ବର୍ଷ ବୟସ୍କଙ୍କ ପାଇଁ 200 ଟଙ୍କା ଦେଉଛନ୍ତି ରାଜ୍ୟ ଦେଉଛି ଆମ ଓଡ଼ିଶା ଦେଉଛି 300 ଟଙ୍କା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ କେନ୍ଦ୍ର ସରକାର ଦେଉଛନ୍ତି 500 ଟଙ୍କା ରାଜ୍ୟ ଦେଉଛି 200 ଟଙ୍କା ଏମିତି ହେଇକି 500 ଏବଂ 700 ଟଙ୍କା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା ହିସାବରେ କିନ୍ତୁ ଅନ୍ୟ ରାଜ୍ୟମାନେ କେନ୍ଦ୍ର ଯେଉଁ ଭାଗକୁ ବା କେନ୍ଦ୍ରର ଯେଉଁ ସେୟାରକୁ ଛାଡ଼ି ସେମାନେ ଆହୁରି ପାଖାପାଖି 1,500-2,000 ଟଙ୍କା ଅଧିକ ଭତ୍ତା ଦେଇପାରୁଛନ୍ତି ସେମାନେ ନିଜର ବଜେଟ୍ ତିଆରି କରୁଛନ୍ତି ନିଜ ରାଜ୍ୟର ଏବଂ ସେମାନେ ଦେଇପାରୁଛନ୍ତି ଲୋକମାନେ ତାଙ୍କ ରାଜ୍ୟର ଅଧିବାସୀମାନେ କିପରି ଭାବେ ବୃଦ୍ଧାବସ୍ଥାରେ ତାଙ୍କର ଚଳିବାରେ କୌଣସି ଅସୁବିଧା ହେବ ନାହିଁ ସେମାନେ ଗୋଟିଏ ସ୍ୱଚ୍ଛଳ ଭାବେ ଚଳିପାରିବେ ସମାଜରେ ଯାହା ଆବଶ୍ୟକତା ରହିଛି ମୌଳିକ ଆବଶ୍ୟକତା ପୂରଣ କରିପାରିବେ ଯଦି ଅନ୍ୟ ରାଜ୍ୟମାନେ ଦେଇପାରୁଛନ୍ତି ଓଡ଼ିଶା କାହିଁକି ଆଜ୍ଞା ଦେଇପାରୁନି ନରେଶ ବାବୁ ଭାଗ୍ୟପୂର୍ଣ୍ଣ କଥା ଯେ ଆମର ଓଡ଼ିଶାର
पड़ोसी राज्य है आंध्रप्रदेश से 2250 टंका दि जा पार छत्तीसगढ़ दि जा पार झारखंड दि जा पार बंगाल पश्चिम बंगाल दि जा पार एथरु आमे धरि परिबा जे ओडिसा सरकार कर को बासफोट बेसी मारुछंती प्रकृत ग्राउंड लेवल रे से माने किछि करू नाहंती तांकर आंतरिकता नाही काहे कि खाली सेतिकी कथा न हाय ए तो अमर छत्तीसगढ़ रे रे देखंतु राजीव गांधी न्याय योजना अछि कृषि न्याय योजना एवं गोधन न्याय योजना रे सेथरे तांकर सोशल सिक्युरिटी स्कीम रे अनेक गुड़े बेनिफिट दौंती इवेन इलेक्ट्रिसिटी रे चासी मानक पाई सेबटी पूरा इलेक्ट्रिसिटी फ्री सेथि पाई 19 खंड मौजा झारसुड़ा जिल्ला रे 19 खंड रो मौजा रो लोक माने समस्ते छत्तीसगढ़ मुहा होउछंती आम ओडिसा को छाड़ी दे कि आम से माने दाबी करूछंती जे पश्चिम 19 खंड उन्नीस खंड मौजा को तार माने छत्तीसगढ़ में मिसे दिया जाओ आंध्र बॉर्डर एरिया रो लोक माने चाहौचंती आंध्र रे मिसि जाय पई आगा निश्चित भाव रे पाउचंती से माने से माने पसी कि आम लोक को बेनिफिट दौंती ओडिशा सरकार आम ओडिशा रे रहिला सोदा से बेनिफिट पाउ नाहंती ओडिया लोक माने सेणु करी से माने से आड़ को मोहौचंती एटा गोटे दुख पूर्ण कथा ओडिशा सरकार एपर्यंत ता उपरे ध्यान दो नाही खाली कागज पत्र रे चिट्ठी लेखा लिखि चली छि तो मो कहिबा माने ओडिशा सरकार कर आंतरिकता नाही केवल माने इंडस्ट्री फिंडस्ट्री करी कि माने लोकंकू भुआ बुलाउछंती एवं राष्ट्रीय स्तर रे मु कहिबी जे बेस्ट चीफ मिनिस्टर रो अवार्ड माने किणी आणुछंती किंतु प्रकृत स्तर रे ग्रासरूट लेवल रे डोर स्टेप रे जो सोशल बेनिफिट्स मिलिबा कथा लिखबा कथा स्वास्थ्य क्षेत्र रे नियंतु जनरल सोशल वेलफेयर स्कीम रे कहंतु किंबा चाष क्षेत्र रे कहंतु कि अन्यान्य क्षेत्र रे कहंतु जोटा ओडिसा रो हक ओडिशावासी हक से हक टाक भी से मैंने पूरा पूरा पूरी करी पारु आज्ञा निश्चित भाव आज्ञा आप फिर भी किंतु विदु भूषण महापात्र केन्द्रापड़ारू आम सहित उपस्थित अच्छा आलोचन आज्ञा आपन को स्वागत करने चाहिए समीक्षा आज्ञा ये आउ गोटे चित्र देखापी चाहिए जे 2019 निर्वाचन पूर्वर आम ओडिशा बार्धक्य भत्ता केते टंका मिलुथला सेते बेले मिलुथला आज्ञा 200 टंका 60 वर्ष रो 80 वर्ष वयस्कों पई एवं ताठु एवं 80 ऊर्ध जो वयस्कर व्यक्ति थिले सेमानको मिलुथला 500 टंका अर्थात सेते बेले कम थिला ठीक निर्वाचन पूर्वरु एई अर्थ को राज्य सरकार वृद्धि कले अर्थात 300 टंका वृद्धि कले बार्धक्य भत्ता रे अर्थात राज्यर भाग पूर्वरु नथिला आज्ञा केवल केन्द्र सरकार जो इंदिरा गांधी जातीय बार्धक्य योजना अनुसार जहाँ अर्थ दौले वृद्ध वृद्धा मैंने पाते किंतु राज्य सरकार कौन सी भाग नथिला ठीक 2019 निर्वाचन पूर्वरु राज्य सरकार भाग से आविर्भाव है आम आउ गोटे जिनस देखा एई जो भाग सरकार दौंती ठीक निर्वाचन पूर्वर कहीं जो 60 वर्षर ऊर्ध जो व्यक्ति अच्छा जो मैंने भत्ता पायापाई योग्य संख्या पखापाखि 50 लक्ष अर्थात भोटर ओडिशा रे निर्वाचन जितवापाई पखापाखि 90 लक्ष रु ऊर्ध भोट हेले जड़े गोटे पार्टी निर्वाचन जीति पारुचि सरकार गठन कर पारुचि आपण पूर्व 2019 फलाफल देखि थे तेणु ये गोटे भोट भोट बैंक राजनीति राज्य सरकार कर ठीक 2019 समय या आपण केमिति देखती जदि वृद्ध वृद्धा मैंने योग्य पायापाई अन्य राज्य मैंने हजार रु ऊर्ध के राज्य 2000 रु ऊर्ध टंका दे पार्टी भत्ता ओडिशा सरकार ठीक निर्वाचन समय मात्र 300 टंका दे कि ललिपॉप दे कि आज्ञा मु मो कथा टिके सर सुनंतु मोर कहिबार कथा होची आज्ञा ये जो भत्ता दिया जाउची ये आईनीगत व्यवस्था भीतर अछि संविधान अछि सामाजिक सुरक्षा अछि प्रत्येक लोक को बंचिबार अधिकार अछि
ଯେତେବେଳେ ସବୁ ଲୋକ ବଞ୍ଚିବାର ଅଧିକାର ଅଛି, କେମିତି ବଞ୍ଚିବେ? ସେମାନଙ୍କୁ ସାହାଯ୍ୟ କରାଯିବ, କ'ଣ ନା ଭତ୍ତା ଦିଆଯିବ। ଯଦି ଭତ୍ତା ଦେବା, ଆମେ ଭତ୍ତାଟାକୁ ବର୍ତ୍ତମାନ ଯେଉଁ 500 ଟଙ୍କା ଦେଉଛନ୍ତି ସେଇଟା ଗୋଟେ ଉପହାସ ହୋଇଯାଇଛି। ଆପଣ ଯାହା କହୁଥିଲେ ଆ ପୂର୍ବରୁ ଯେ 5 ଟଙ୍କାରେ ଗୋଟେ ଚାହା ହେଉନି, ସେତେବେଳେ ଆପଣ 500 ଟଙ୍କା ଭତ୍ତା ଦେଉଛନ୍ତି ମାନେ ଆପଣ ଗୋଟେ ବରିଷ୍ଠ ଲୋକକୁ ଉପହାସ କରୁଛନ୍ତି। ଆପଣଙ୍କର ଆଜି ଯେଉଁ ଟପିକ୍ ଅଛି ଯେ ବରିଷ୍ଠଙ୍କୁ 500, ମୁଁ ତା ଦେହରେ ଗୋଟିଏ ଧାଡ଼ି ଯୋଡ଼ିବି, ବରିଷ୍ଠଙ୍କୁ 500 ଉପହାସ। ଆଜ୍ଞା, ଏ ଉପହାସ କ'ଣ ପାଇଁ ନା ବରିଷ୍ଠ ଲୋକମାନଙ୍କୁ ସାହାଯ୍ୟ ଦେବା ପାଇଁ ସମ୍ବିଧାନର ବ୍ୟବସ୍ଥା ଅଛି। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ଆପଣ ଦେଖନ୍ତୁ, ସିନିୟର ସିଟିଜେନ୍ ଆକ୍ଟ, ଯେଉଁଟା ପ୍ରୋଟେକ୍ସନ୍ ଅଫ୍ ସିନିୟର ସିଟିଜେନ୍ ଆକ୍ଟ, ସେ ଆକ୍ଟ ବି କହିଲା ପ୍ରତ୍ୟେକ ବୟସ୍କ ଲୋକଙ୍କୁ ସୁରକ୍ଷା ଦିଆଯିବା ଦରକାର। ଏ ଯେଉଁ ଭତ୍ତା ଦେବା, ଭତ୍ତା ବଣ୍ଟନ କରିବା ଗୋଟା ପ୍ରକ୍ରିୟା, ଏ ନବୀନ ପଟ୍ଟନାୟକ ସରକାର କ'ଣ କରିଛନ୍ତି ଆପଣ ଦେଖିଥିବେ, ଜଷ୍ଟ 5 ବର୍ଷ 10 ବର୍ଷ ପୂର୍ବରୁ ମେଳା କରିକି ବ୍ଲକରେ ଦେଉଥିଲେ, ବିଧାୟକମାନେ ଭତ୍ତା ବାଣ୍ଟୁଥିଲେ। ଆଜ୍ଞା, ହଁ ହଁ, ଆମେ ଯେତେବେଳେ ବାରମ୍ବାର ତାଙ୍କ ବିରୁଦ୍ଧରେ ଲେଖିଲୁ, ଏ ଭତ୍ତା ଦିଆ MLA ସେ ଆଜ୍ଞା ସେଇଟାକୁ ବନ୍ଦ କରିଦେଇଛନ୍ତି। ଏବେ ଭତ୍ତା MLA ଦେଉନାହାନ୍ତି, ପଞ୍ଚାୟତକୁ ଭତ୍ତା ଆସୁଛି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଉଛି, ଆପଣଙ୍କର ଭତ୍ତା ବହୁ ପୂର୍ବରୁ 1984 ଆରମ୍ଭ ହୋଇଥିଲା ଡିଜାବିଲିଟି, ଏମାନଙ୍କୁ 60 ଟଙ୍କା ଭତ୍ତା ଦିଆହେଉଥିଲା, 40 ଟଙ୍କା 60 ଟଙ୍କା ଭତ୍ତା, ତାପରେ ଆସିଲା 100 ଟଙ୍କା, 100 ଟଙ୍କା ଆସିଲା 200 ଟଙ୍କା, 2013 ଆସିଲା 300 ଟଙ୍କା, 2017 ଆସିଲା 500 ଟଙ୍କା। କେଉଁମାନେ ପାଇବେ ନା ଏଇ ଯେଉଁ ଭତ୍ତା ପାଇବେ? ଆପଣଙ୍କୁ ଯେଉଁ କହୁଛି 2013 2017, ଏଇ ଯେଉଁ 19 ଏ ଭତ୍ତା ଆଜ୍ଞା ଦିଆଯାଇଛି ଠିକ୍ ଭୋଟର ଜଷ୍ଟ ପୂର୍ବରୁ। ଆପଣଙ୍କୁ ମୁଁ ଆଜି ଆଉ ଗୋଟେ କଥା ମନେ ପକେଇ ଦେଉଛି, କଳାକାର ଭତ୍ତା ଦିଆଯାଇଥିଲା ଏ ଯେଉଁ ଭୋଟ ପୂର୍ବରୁ, ଏବେ ପୁଣି କଳାକାର ଭତ୍ତା ଦିଆହେଉଛି। ଏ ଯେଉଁ ଭତ୍ତା ଦେବା ଗୋଟେ ସରକାରଙ୍କର ପ୍ରୋତ୍ସାହନ, ଏ ଯେଉଁ ମାଇଚା କମିଶନର ମାନେ ଆସୁଛନ୍ତି, ଇଲେକ୍ସନ୍ କମିଶନର ମାନେ, ତାଙ୍କର ଦୂରଦୃଷ୍ଟି ନାହିଁ, ସେମାନେ ଜାଣିନାହାନ୍ତି ଗୋଟାଏ ଭୋଟ ପ୍ରକ୍ରିୟା ଆରମ୍ଭ ହେଲା ମାନେ କୌଣସି ଲୋଭନୀୟ ପ୍ରକଳ୍ପ କରିପାରିବେ ନାହିଁ, ଲୋଭନୀୟ ଇସ୍ୟୁ ଦେଇପାରିବେ ନାହିଁ। ଏମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା ଏମାନେ କିଛି ଦେଖୁନାହାନ୍ତି, ଭୋଟ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହେଲାଣି, କିନ୍ତୁ ଏବେ ଆପଣ ଦେଖିବେ କଳାକାର ଭତ୍ତା ଦିଆଯିବ। ଏଇ ଆପଣଙ୍କର ଆଜିର ବିତର୍କ ପରେ ମୁଁ ଭାବୁଛି ବୋଧେ ଭତ୍ତାର ଦାମ ବଢ଼େଇ ଦେବେ। କାହିଁକି ନା ଆପଣଙ୍କର ମୁଁ ଗୋଟେ କଥା କହୁଛି, ଆପଣ କହୁଛନ୍ତି ଆନ୍ଧ୍ରରେ ଭତ୍ତା ଦିଆଯାଉଛି, ଛତିଶଗଡ଼ରେ ଭତ୍ତା ଦିଆଯାଉଛି, ଛତିଶଗଡ଼ର ଆମ ଲୋକ ଛତିଶଗଡ଼ରେ ଯିବାକୁ କାହିଁ ଯାଉଛନ୍ତି? ଆପଣଙ୍କର ଯେଉଁ କୋଟିଆ ପ୍ରସଙ୍ଗ ହେଉଛି, ଲୋକ କାହିଁକି କୋଟିଆ ଲୋକ ଯାଉଛନ୍ତି ଆମେ ଯିବୁ ସେ ରାଜ୍ୟକୁ ନା ସେଠି ଆଜ୍ଞା ଭତ୍ତା ଅଧିକ ଦିଆହେଉଛି? ଆମର ଇଏ ଭତ୍ତା ଦେବାରେ ଅକ୍ଷମ କାହିଁକି ନା ଇଏ ଆଜ୍ଞା ସଂଖ୍ୟା ବଢ଼େଇ ଦେଇଛନ୍ତି। ଆପଣଙ୍କୁ ମୁଁ ଗୋଟେ କଥା କହୁଛି, ଆପଣଙ୍କର ବର୍ତ୍ତମାନ ହିସାବ ମୁଁ କହୁଛି, 1 କୋଟି ଲୋକଙ୍କୁ ବର୍ତ୍ତମାନ ଭତ୍ତା ଦେବା ପାଇଁ ହେଲା 4 କୋଟି ଭାରତୀୟ, ଏ ଓଡ଼ିଶା ଲୋକ 4 କୋଟି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନର ଆଜିର ହିସାବ ହେଉଛି 1,85,800 ହେଉଛି ଭତ୍ତା। ଆଜ୍ଞା, ଆମର 4 ଲକ୍ଷ 5 ଲକ୍ଷ ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି 2 ଲକ୍ଷ ଭତ୍ତା ହୁଏ, 30ଟା ଜିଲ୍ଲାରେ 60 ଲକ୍ଷ ଭତ୍ତା ହୋଇଗଲାଣି। ଆଜ୍ଞା, ଆପଣଙ୍କର ଇଏ ସଂଖ୍ୟା ବଢ଼ିଲା କାହିଁକି ନା ଏ 60 ଲକ୍ଷ ଭତ୍ତା ବଢ଼େଇ ଦିଆଯାଇଛି 40 ବର୍ଷିଆ ଲୋକଙ୍କୁ ଭତ୍ତା ଦେଇକି। ଆପଣଙ୍କର ତଥ୍ୟ କହୁଛି ଏ ଯେଉଁ ଭତ୍ତା ସଂଖ୍ୟା ବଢ଼େଇଛନ୍ତି, ଆପଣ ସରକାର ବନ୍ଧା ହେବା ଦରକାର, କାହିଁକି ଯେଉଁ ଲୋକମାନଙ୍କୁ ସେ ଭତ୍ତା ଦେଇଛନ୍ତି ସେ ଭତ୍ତାର ବୟସ ଆଜ୍ଞା ବଢ଼େଇ ଦିଆଯାଇଛି, 40 ବର୍ଷିଆ ଲୋକଙ୍କୁ 60 ବର୍ଷ କରିକି ଭତ୍ତା ଦିଆଯାଇଛି। ତେଣୁ ଆପଣ ଯେଉଁ କଥା କହୁଛନ୍ତି ଯେ ଭତ୍ତା ବଢ଼େଇବା ପାଇଁ ଆଙ୍କର ଦମ ନାହିଁ, କାହିଁକି ନା ଏମାନେ ସଂଖ୍ୟା ବଢ଼େଇ ଦେଇଛନ୍ତି? ସଂଖ୍ୟା କାହିଁକି ବଢ଼େଇଲା ନା ଭୋଟ ପାଇଁ? ଆଜ୍ଞା, ଫେରିବି ଆପଣଙ୍କ ପାଖକୁ ମଧୁମିତା ମ୍ୟାଡ଼ାମ। ଏଇଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେତେବେଳେ ଭୋଟ ବ୍ୟାଙ୍କ କଥା ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ଆମକୁ କେମିତି ଅଧିକ ଭୋଟ ମିଳିବ ଏବଂ ଆମେ ପ୍ରତି ଥର ନିର୍ବାଚନ ଜିତି ଜିତି ଆସିବୁ, ତେବେ ଏଇଠି ବୃଦ୍ଧାମାନଙ୍କୁ ବ୍ୟବହାର କରାହେଉଛି କି? ତାଙ୍କ ନାଁ ନେଇକି ଅନ୍ୟ 60 ବର୍ଷରୁ କମ୍ ଲୋକଙ୍କୁ ଭତ୍ତା ଲିଷ୍ଟରେ ଯୋଡ଼ାଯାଉଛି କି? ଦେଖନ୍ତୁ, ଯଦି ସେଇ ଉପରକୁ ପଳେଇଯିବା, ଆପଣଙ୍କର ଖାଲି ବାର୍ଦ୍ଧକ୍ୟ ଭତ୍ତା ନୁହଁ, ଆମର ଯାହା ବି ଆପଣଙ୍କର BPL ହଉ କିମ୍ବା ଆପଣଙ୍କର ଯେତେ ସ୍କିମ୍ ଅଛି, ଆପଣଙ୍କର ଡିସେବିଲିଟି ହଉ ଯାହା, ଯଦି ତାର ଲିଷ୍ଟକୁ ଆମେ ଦେଖିବା, ତାହେଲେ ମୋତେ ଲାଗୁଛି ଯେ ତା ଭିତରେ 60% ହିଁ ଆପଣଙ୍କର ବାହାରିବ ଯେ ପ୍ରକୃତରେ ଜେନୁଇନ୍ ଲୋକ ନଥିବେ। ତ ଦ୍ୟାଟ୍ ଇଜ୍ ଏ ଭେରି କଣ୍ଟ୍ରୋଭର୍ସିଆଲ ଇସ୍ୟୁ। ଯଦି ମୋତେ କହିବେ ଯେ ରାଜନୀତିଟା ଆଜି ଆମର ହାତରୁ ଭାତ ପର୍ଯ୍ୟନ୍ତ ଯେଉଁମାନଙ୍କୁ ରଖାଯାଇଛି ତାଙ୍କୁ ହିଁ ନେଇକି ରାଜନୀତି କରାଯାଉଛି, ସେ ଚାଷୀ ହଉ, ସେ ଖଟିକିଆ ମୂଲିଆ ହଉ, ତାଙ୍କୁ ନେଇକି, ଆଉ ବାର୍ଦ୍ଧକ୍ୟ କର୍ତ୍ତା ଯେଉଁ ଆପଣ ଦେଖିଛନ୍ତି ବହୁତ ଏକ୍ସାମ୍ପଲ, ଯେଉଁ ଭୋଟର ଟାଇପ୍ ଭୋଟ ଦେଲାବେଳେ ଆମେ ଦେଖନ୍ତି ଯେ ବହୁତ ବୟସ୍କ ମାନେ ଆମର ଯେଉଁ ଜେଜେବାପା ଜେଜେମାମାନଙ୍କୁ ମଧ୍ୟ ବୁହା ହେଇକି ଆସନ୍ତି ସେମାନେ ଭୋଟ ଦେବା ପାଇଁ। ତ ଡେମୋକ୍ରାସିର ଏଇଟା ମାନେ
ଭଲ ସିମ୍ବଲ ଆମେ ଯଦି ପଜିଟିଭ ୱେରେ ନେବା ବଟ୍ ଆମେ ଯେତେବେଳେ ଦେଖୁଛନ୍ତି ଯେ ଗୋଟେ ଲୋକ ଆସିଲେ ଭୋଟ୍ ଦେଲେ ତାର ଆମେ ଭର୍ତ୍ତା ଆମେ ରିଆଲିଟି ପୁରା ତଳକୁ ପଳାଇ ଆସିବା ତ ଆମେ ଦେଖିବା ଗାଁ ଗହଳିରେ ଆଜିକାଲି କ'ଣ ଚାଲିଛି ନା ଯଦି ଜଣେ ଗୋଟେ ଯେଉଁ ଶାସକ ଦଳରେ ଯିଏ ଅଛନ୍ତି ସେ ତାକୁ ଗୋଟେ ଦଳକୁ ନିଶ୍ଚିତ ଭାବରେ ସିଲେକ୍ଟ କରିବାକୁ ପଡ଼ିବ ଯଦି ସେ ପ୍ରକୃତରେ ତାର ଅଭାବ ଅଛି ଆଉ ସେ ଭର୍ତ୍ତା କାଟେଗୋରୀ ହିସାବରେ ଆସିବ ସିଏ ଯଦି ଦାରିଦ୍ର୍ୟ ସୀମା ରେଖାରେ ଅଛି ତାହେଲେ ନିଶ୍ଚିତ ଭାବରେ ନହେଲେ ତାର ସେ କାର୍ଡ଼ଟା କଟିଯିବ ତା ନାଁଟା କଟିଯିବ ବାର୍ଦ୍ଧକ୍ୟ ଭତ୍ତାର କଥା ମଧ୍ୟ ସେଇଆ ସିଏ ବୃଦ୍ଧ ହୁଅନ୍ତୁ କିମ୍ବା ଆପଣ ଯେଉଁ କହିଲେ ବହୁତ ଏକ୍ସାମ୍ପଲ୍ ଅଛି 40 ଇୟର୍ସରେ ତ ସେଇଟା ଗୋଟେ ଭୋଟ୍ ବ୍ୟାଙ୍କ ପାଇଁ ହିଁ କରାଯାଉଛି ଯେ ସେଇମାନେ ହିଁ ଭୋଟ୍ କିପରି ଭାବରେ ଦେବେ ଆଉ ତାଙ୍କ ଭୋଟ୍କୁ କିପରି ଭାବରେ ଇନ୍ଫ୍ଲୁଏନ୍ସ କରାହେଇଯିବ ଆପାର୍ଟ ଫ୍ରମ୍ ଦାଟ୍ ସେଟା ତ ନିହାତି ଚାଲିଛି ସେଥିପାଇଁ ଆମ ସମସ୍ତଙ୍କର ଆୱାରନେସ୍ଟା ବହୁତ ଭାଇଟାଲ୍ ରୋଲ୍ ପ୍ଲେ କରିବ ଯେତେବେଳେ ଆମେ ସମସ୍ତେ ପ୍ରକୃତ ଡେମୋକ୍ରାସିର ମିନିଂ ବୁଝେଇ ଦେବା ଆଉ ପଲିଟିକାଲ୍ ରାଇଟ୍ସ କ'ଣ ଦେଖିବା ଯେତେବେଳେ ବେସିକ୍ ରାଇଟ୍ସ ଆମେ ଖାଦ୍ୟ ବସ୍ତ୍ର ବାସଗୃହ ପାଇଁ ଫାଇଟ୍ କରୁଛୁ ସେତେବେଳେ ପଲିଟିକାଲ୍ ରାଇଟ୍ସ ଇଜ୍ ଏ ଡ୍ରିମ୍ ଯେଉଁଥିପାଇଁ ପଲିଟିକାଲ୍ ପାୱାରରେ ଯେଉଁମାନେ ଯେଉଁ ବି ଦଳ ରହୁଛନ୍ତି ଦେ ଆର୍ ଟେକିଂ ଦ ଆଡ଼ଭାଣ୍ଟେଜେସ୍ ଅଫ୍ ଦ୍ୟାଟ୍ ଆଉ ସେଇଥିପାଇଁ ଗରିବ ଗରିବ ହେଇକି ରହୁ ବୋଲି ବିଭିନ୍ନ ପ୍ରକାର ଯୋଜନା କରି କରିକି ଗରିବ ଗରିବରେ ହିଁ ରହୁଛି ଯେଉଁଟାକି ବହୁତ ବଡ଼ ଦୁଃଖଦାୟକ ଜିନିଷ ଭାରତବର୍ଷ ଯିଏକି ଶ୍ରେଷ୍ଠ ଦେଶ ହେଇକି ବର୍ତ୍ତମାନ ମୁଣ୍ଡ ଟେକିବାର ଅଛି ଆମେ ବର୍ତ୍ତମାନ ବେସିକ୍ ରିକ୍ୱାରମେଣ୍ଟ ଆମ ବାବା ମାଆ ମାନେ ଯେଉଁ ବୃଦ୍ଧାବୃଦ୍ଧିଙ୍କର କିଭଳି ଭତ୍ତା ବଢ଼ିବ ତା ଉପରେ ୱି ଆର୍ ଡିସ୍କସିଂ ତ ଏଠି କଥା ହେଲା ଯେ ଆନ୍ଧ୍ରପ୍ରଦେଶ ଯଦି 2,250 ଟଙ୍କା 2,250 ଟଙ୍କା କରୁଛି ତାହେଲେ ଓଡ଼ିଶା କାହିଁକି 500 ଟଙ୍କା ତ ଏଠି ମୁଁ କହିବି କେନ୍ଦ୍ର ହଉ ରାଜ୍ୟ ହଉ ଉଭୟଙ୍କର ରହୁଛି କାରଣ ସମ୍ବିଧାନରେ ଲେଖା ହେଇଛି ଯେ ଆମେ ଯେତେବେଳେ ୱେଲ୍ଫେୟାର ୱେନ୍ ୱି ଆର୍ ଥିଙ୍କିଂ ଏବାଉଟ୍ ୱେଲ୍ଫେୟାର ଷ୍ଟେଟ୍ ତ ସେତେବେଳେ ଷ୍ଟେଟ୍ର ଜୁରିଡିଷ୍ଟ୍ରିକ୍ସନ୍ ଭିତରେ ଆସୁଛି ଇଭେନ୍ ଇଟ୍ ଇଜ୍ ଏ ପାର୍ଟ ଅଫ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅଲ୍ସୋ ତ କମ୍ବାଇଣ୍ଡ ହେଇକି ଭାବିବାର ଅଛି ଯେ ଆଜିକା ଦିନରେ ଦରଦାମ କେତିକି କ'ଣ କଲେ ସିଏ ଗୋଟେ ଯିଏ ବି ଯେଉଁମାନେ ବି ସୋସିଆଲି ଇକୋନୋମିକାଲି ଦେ ଆର୍ ଡିପ୍ରାଇଭ୍ଡ ଆଉ ଓଲ୍ଡ ଏଜ୍ରେ ଅଛନ୍ତି ଆମର କର୍ତ୍ତବ୍ୟ କାରଣ ସେମାନେ ଦେଶକୁ ରାଜ୍ୟକୁ ତଥା ଗୋଟେ ପରିବାରକୁ ଗୋଟେ ସମାଜକୁ ସେମାନେ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ ସେମାନେ ଗୋଟେ ତାଙ୍କର ସହାୟତା ଦେଇଛନ୍ତି ତାଙ୍କର ପୁରା ଲାଇଫ୍ଟାକୁ ପୁରା ସାକ୍ରିଫାଇସ୍ କରିଛନ୍ତି ଫର୍ ଦେୟାର ଫ୍ୟାମିଲି ଇନ୍ଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ଦେଶ ସେବା କରିଛନ୍ତି ତେଣୁକରି ଭୋଟ୍ରେ ମଧ୍ୟ ତାଙ୍କର ଭାଗିଦାର ରହୁଛି ତ ସେଇଠି କିପରି ଭାବରେ ବଢ଼ିବେ ଆପଣ ଯେଉଁଟା କହିଲେ ଏଇଟା ହେଲେ ହୁଏତ ସେଇଟା ବଢ଼ିଯିବ ଆମେ ସବୁବେଳେ ଦେଖିଛନ୍ତି ଯେ ଆମର କମନ୍ ପବ୍ଲିକ୍ ସବୁବେଳେ କାନ୍ଦେ ଯେତେବେଳେ ଇଲେକ୍ସନ୍ ଆସେ ଆଉ ଇଲେକ୍ସନ୍ ଆସେ ହେଲେ ଆମର ଯେକୌଣସି ରାଜନୈତିକ ଦଳରେ ଅଛନ୍ତି ସେମାନେ ତାଙ୍କର ମେନିଫେଷ୍ଟୋ ଚେଞ୍ଜ କରନ୍ତି ଆଉ ସେଇଟା ଏଇଗୁଡ଼ା ସବୁ ଇନକ୍ଲୁଡ୍ ହୁଏ ଆଉ କିଛି କିଛି ମାତ୍ରାରେ ବଢ଼ିଯାଏ ତ ଏଇ ଯେଉଁ 500 ଅଛି 700 ଅଛି ହୁଏତ ସେଇଟା 1,000 2,000 ଆମେ ଡିମାଣ୍ଡ କରୁଛୁ ଯେ ଏଇଟା କି ସର୍ବନିମ୍ନ 2,000 ଟଙ୍କା ହେବା ନିହାତି ଆବଶ୍ୟକ ସୋ ଦ୍ୟାଟ୍ ଗୋଟେ ବେସିକ୍ ରିକ୍ୱାରମେଣ୍ଟର ଟଚ୍ କରିପାରିବେ ଆମର ଯେଉଁମାନେ ବୟୋଜ୍ୟେଷ୍ଠ ମାନେ ଅଛନ୍ତି ତାଙ୍କ ପାଇଁ ଆମର ଏଇଟା କର୍ତ୍ତବ୍ୟ ତାକୁ ଛାଡ଼ିଲେ ବହୁତ ଜିନିଷ ଅଛି ଯେଉଁଟାରେ ଯଦି ଆମେ ପ୍ରାୟୋରିଟି ଦିଆଯିବ ଯେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମେ ଯେଉଁ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖୁଛୁ ଯେ ହସ୍ପିଟାଲର କିଭଳି ଅବସ୍ଥା ଆଜ୍ଞା ଗୋଟେ ଗୋଟେ କାର୍ଡ଼ ଧରିଦେଲେ ସମାଧାନ ନୁହଁ କାର୍ଡ ଇଜ୍ ନଟ୍ ଆଟ୍ ଅଲ୍ ଏ ସଲ୍ୟୁସନ୍ ତାକୁ ଆମେ ଏକ୍ଜିକ୍ୟୁଟ୍ କିପରି ଭାବରେ ହେଉଛି ତାର ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ କ'ଣ ଅଛି ଯୋଜନା ହେଉଛି କିନ୍ତୁ ତାକୁ ସଠିକ୍ ଭାବେ ଏକ୍ଜିକ୍ୟୁଟ୍ ବା ତାକୁ ପ୍ରଣୟନ କରାଯାଇ ପାରୁନି ଆମର ନିଯୁକ୍ତିବଦ୍ଧ ଯୋଜନା ଆମେ ଦେଖୁଛନ୍ତି ସବୁବେଳେ ଭିତ୍ତିପ୍ରସ୍ତ ସ୍ଥାପିତ ହେଇଯାଉଛି କିନ୍ତୁ ସେ ଭିତ୍ତିପ୍ରସ୍ତ ସ୍ଥାପିତ ହେଇ ହେଇକି ରହୁଛି ଝାରସୁଗୁଡ଼ାରୁ ମଧ୍ୟ ନରେଶ ବାବୁ ଉପସ୍ଥିତ ଅଛନ୍ତି ନରେଶ ବାବୁ ଏଇଠି ଦୁଇଟା କଥା ମ୍ୟାଡ଼ାମ କହିଲେ ଯେ ଗୋଟିଏ ହେଲା ଯେତେବେଳେ ନିର୍ବାଚନ ଆସୁଛି ସରକାର ମ୍ୟାନୁଫେଷ୍ଟୋରେ ଘୋଷଣା କରୁଛନ୍ତି ଯେ ଆମେ ଚାଷୀମାନଙ୍କ ପାଇଁ ଏଇ ଯୋଜନା କରିବୁ ବୟୋଜ୍ୟେଷ୍ଠମାନଙ୍କ ପାଇଁ ଏଇ ଯୋଜନା କରିବୁ ଯୁବକମାନଙ୍କ ପାଇଁ ଏହା କରିବୁ ଶିଳ୍ପ ବଢ଼େଇବୁ ସବୁ ଘୋଷଣା ହେଉଛି କିନ୍ତୁ ଯେତେବେଳେ ଭୋଟ୍ ସରିଯାଉଛି ତାପରେ ଆଜ୍ଞା ଏଇ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ କୁଆଡ଼େ ଯାଉଛି ଏବଂ ତା ଛଡ଼ା ଆଉ ଗୋଟିଏ କଥା ସେ କହିଲେ ଯେ ଯୋଜନା କରିଦେଉଛନ୍ତି ସରକାର କିନ୍ତୁ ତାଙ୍କୁ ସଠିକ୍ ଭାବେ ପ୍ରଣୟନ କରିବା ବା ତାକୁ କିପରି ଭାବେ ଇମ୍ପ୍ଲିମେଣ୍ଟ କରାଯିବ ତାହା ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି ମୁଁ ତ ତାଙ୍କ କଥାରେ ନିଶ୍ଚିତ ଭାବରେ ସହମତି ବ୍ୟକ୍ତ କରୁଛି କାରଣ ଆମ ଓଡ଼ିଶାରେ ସରକାରରେ ତିନି ଟର୍ମ ହୋଇଗଲାଣି ଆମର ବିଜେଡ଼ି ସରକାର କିନ୍ତୁ ଯେଉଁ ଲୋକଙ୍କର ଯେଉଁ ଦୁଃଖ ଅଛି ଗ୍ରାଉଣ୍ଡ ଲେବୁଲରେ ସେଇ ଦୁଃଖ ସେମାନେ ଭୋଗ କରୁଛନ୍ତି କଥା ହେଲା ଯେ ଯେଉଁ ସୋସିଆଲ ସ୍କିମ୍ ଲୋକଙ୍କ ତଳ ସ୍ତରର ତୃଣମୂଳ ସ୍ତରରେ ତାଙ୍କ ପହଞ୍ଚିବା କଥା ତାହା ପହଞ୍ଚି ପାରୁନାହିଁ ଏବେ ଆହୁରି ଗୋଟେ କଥା ମୁଁ ମୋର ମାନେ ଅବଜରଭେସନରେ ଆସିଛି ଆମେ ଦେଖୁଛୁ ସମସ୍ତେ ଯେ ଯେଉଁମାନେ ବିଜେଡ଼ିର ଭୋଟର ସେମାନଙ୍କୁ ଏଇ ବେନିଫିଟ୍ ଯାଉଛି କିନ୍ତୁ ଯିଏ ତାଙ୍କୁ ବିରୋଧ କଲା କିମ୍ବା ତାଙ୍କୁ ସେଥିରେ ତାଙ୍କ କୌଣସି ସହମତି ନଦେଲା ତ ତାଙ୍କୁ ସେ ଏଲିଜିବୁଲ ଥିଲେ ସୁଦ୍ଧା ତାଙ୍କୁ ସେ ଭତ୍ତା ହଉ
କିମ୍ବା ଅନ୍ୟ ସୋସିଆଲ ସ୍କିମରୁ କାଟି ଦିଆଯାଉଛି ତ ଏଟା ଭୋଟ ରାଜନୀତି ନୁହଁ ତ ଆଉ କ'ଣ କିନ୍ତୁ କଥା ହେଲା ଯେ ପ୍ରକୃତରେ ସର୍ଭେ କରିବା କଥା ଆଉ ଯେଉଁମାନେ ବି ସର୍ଭେ କରୁଛନ୍ତି ଯେଉଁ ଷ୍ଟାଫ୍ ମାନେ ତଳ ସ୍ତରରେ ସର୍ଭେ କରୁଛନ୍ତି ସେମାନେ ବି ଚାପରେ ଅଛନ୍ତି ସରକାର ତାଙ୍କୁ ଚାପ ପ୍ରୟୋଗ କରୁଛି ଯେ ଯେଉଁମାନେ ପାର୍ଟିର ଲୋକ ତାଙ୍କୁ ପ୍ରଥମେ ଦିଅ ପ୍ରାୟୋରିଟି ଦିଅ ଆଉ ଅନ୍ୟମାନଙ୍କୁ ଯେଉଁମାନେ ଅଛନ୍ତି ଦେଖ ଯଦି କମ୍ ବେଶୀ ହେଇଗଲେ ଯେମିତି କହୁଥିଲେ ଚାଳିଶ ବର୍ଷର ଲୋକଙ୍କୁ ବହୁତ ଜାଗାରେ ଦିଆଯାଉଛି ଯେଉଁ ଭାଇ କହୁଥିଲେ ସେଟା ଆମେ ସେଟା ସତ କଥା ସଠିକ ଯିଏ ହିତାଧିକାରୀ ପ୍ରକୃତରେ ତାଙ୍କୁ ସରକାରୀ ଯୋଜନାର ଲାଭ ମିଳିବା ଦରକାର ଏବଂ ତା ସହିତ ଯେତେବେଳେ ସରକାର ଘୋଷଣା କରୁଛନ୍ତି କୌଣସି ଯୋଜନା ତାହା ସଠିକ ଭାବେ ପ୍ରକୃତ ଲୋକ ପାଖରେ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ମନିଟର ହେବା ଦରକାର ଦୁଇଟି କଥା ଆପଣ କହିଲେ ମୁଁ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି ବିଧୁଭୂଷଣ ମହାପାତ୍ର ମଧ୍ୟ କେନ୍ଦ୍ରାପଡ଼ାରୁ ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ବିଧୁଭୂଷଣ ବାବୁ ଏଇଠି ଗୋଟିଏ କଥା ଆସୁଛି ଯେ ଏଇ ଯେଉଁ ରାଜ୍ୟ ଆମେ ଦେଖିବା ତେଲେଙ୍ଗାନା ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ମଧ୍ୟ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ମଧ୍ୟ ଆମ ପଡ଼ୋଶୀ ରାଜ୍ୟ ସେ ରାଜ୍ୟଗୁଡ଼ିକରେ କେତେ ଭତ୍ତା ଦିଆଯାଉଛି କେଉଁ କେଉଁ ସ୍କିମ୍ରେ କ'ଣ ସବୁ ସୁବିଧା ମିଳୁଛି ଆମ ରାଜ୍ୟର ଲୋକ ଦେଖୁଛନ୍ତି ଏବଂ ଏଇଠି ଦୁଇଟା ଜିନିଷ ଆସୁଛି ଏଇ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ସେଇ ଲାଭକୁ ଦେଖିକି ପ୍ରଲୋଭିତ ହେଉଛନ୍ତି ବା ସେ ରାଜ୍ୟମାନେ ଆମର ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ସେଥିପାଇଁ ସେଠିକି ବା ତାଙ୍କ ରାଜ୍ୟରେ ମିଶିବା ଯିବା ପାଇଁ ମଧ୍ୟ ସେମାନେ ଚାହୁଁଛନ୍ତି ଏବେ ଏଇ ଏଇଠି ଆଜ୍ଞା ଆମେ ନିଜ ସୀମା ସୁରକ୍ଷା ତ ନେଇପାରୁନାହାନ୍ତି କରିପାରୁନାହାନ୍ତି ତା ସହିତ ଏଇ ଯେଉଁ ଅନ୍ୟ ରାଜ୍ୟମାନେ ଯେତିକି ଦେଉଛନ୍ତି ଆମ ରାଜ୍ୟ ସେତିକି କାହିଁକି ଦେଇପାରୁନାହାନ୍ତି ଆଜ୍ଞା ମୁଁ ଆପଣଙ୍କୁ ସେଇ ଗୋଟେ କଥା କହୁଛି ଆମ ରାଜ୍ୟ ପାଖରେ ଯଥେଷ୍ଟ ସମ୍ବଳ ଅଛି ପଇସା ଦେବା ପାଇଁ ଆମ ରାଜ୍ୟ ଯେତେବେଳେ ବିଧାୟକମାନଙ୍କର ଭତ୍ତା 15,000 ଟଙ୍କାକୁ ବର୍ତ୍ତମାନ 32,000 ଟଙ୍କା କରିଦେଇଛି ଆପଣଙ୍କର ଯେଉଁ ସମୟରେ ଆମ ଭତ୍ତା ସାଧାରଣ ଲୋକର ଭତ୍ତା 300 ଟଙ୍କା ଥିଲା ସେ 300 ଟଙ୍କାଟା ସେ ବଢ଼ିପାରୁନାହିଁ 500 ଟଙ୍କାରୁ ଆଉ ଅଧିକା ବଢ଼ିନି ଇଏ ଆଜ୍ଞା ତାଙ୍କର 15,000 ଟଙ୍କା ଭତ୍ତାଟାକୁ ବିଧାୟକଙ୍କର 32,000 ଟଙ୍କା କାହିଁ କରିଦିଆ ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେହେତୁ ଆମ ପାଖରେ ସମୟ କମ୍ ରହିଛି ସମୟ ସରି ଆସିଲାଣି ଆମକୁ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ ମୁଁ ପୁଣି ଥରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ସହିତ ସମୀକ୍ଷାରେ ସାମିଲ ହୋଇଥିବାରୁ ଏବଂ ଏଇଠି ପ୍ରଶ୍ନ ରହିବ ଯେ ସରକାର ଯେଉଁ 2019 ନିର୍ବାଚନ ବେଳେ ଭତ୍ତା ବଢ଼ାଇଥିଲେ ଆଗକୁ ବି ପଞ୍ଚାୟତ ନିର୍ବାଚନ ରହିଛି ଭତ୍ତା ବଢ଼ାଇବେ କି ଭୋଟ ବ୍ୟାଙ୍କକୁ ଆଖି ଆଗରେ ରଖିକି ଅନ୍ୟ ରାଜ୍ୟମାନେ ଯେତେବେଳେ 1,000ରୁ ଉର୍ଦ୍ଧ୍ୱ ଟଙ୍କା ଭତ୍ତା ଦେଇପାରୁଛନ୍ତି ଆମ ରାଜ୍ୟରେ କାହିଁକି ଏତେ କମ୍ ତାହା ନିହାତି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ତେବେ ସମୟ ସରିଛି ସମୀକ୍ଷାକୁ ଏଇଠି ରଖୁଛୁ ନମସ୍କାର